24 ମହାଦଳ ପାଇଁ ବର୍ତ୍ତମାନ ମୈଦାନରେ ଅଛନ୍ତି ମୋଦିଙ୍କ ଯୋଦ୍ଧା। ଏହି ପରିପ୍ରେକ୍ଷୀରେ କଟକରୁ 6-6 ଥର ସାଂସଦ ହୋଇଥିବା ଭର୍ତ୍ତୃହରି ମତାପ ଏଥର ବିଜେପି ଟିକେଟରୁ ମୋଦିଙ୍କ ଯୋଦ୍ଧା ସାଜି ମୈଦାନକୁ ଓହ୍ଲାଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭର୍ତ୍ତୃହରି ମତାପ ସାର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ଯେହେତୁ ମୋଦିଙ୍କ ଯୋଦ୍ଧା ପୁରା ମୈଦାନରେ ପ୍ରସ୍ତୁତ ହୋଇକି ବର୍ତ୍ତମାନ ମୈଦାନକୁ ଓହ୍ଲାଇଛନ୍ତି, ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି, ଲୋକଙ୍କ ନିକଟକୁ ଯିବା ପାଇଁ ମଧ୍ୟ ପୁରାପୁରି ଭାବରେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, କେମିତି ଯିବେ କଟକ ସଂସଦୀୟ କ୍ଷେତ୍ରରେ? ଆପଣ ଯେହେତୁ ଅନେକ ଅଭିଜ୍ଞତା ମଧ୍ୟ ରହିଛି କଟକ ସଂସଦୀୟ କ୍ଷେତ୍ରରେ, 6-6 ଥର ସାଂସଦ ମଧ୍ୟ ରହିଛନ୍ତି, କେମିତି ଲୋକଙ୍କ ପାଖକୁ ଯିବେ ଏବଂ କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ? ନାଇଁ, ପ୍ରସଙ୍ଗ ତ ଅତି ସ୍ପଷ୍ଟ, ମୁଁ ତା ଭିତରକୁ ଆଉ ଟିକେ ପରେ ଯିବି। କିନ୍ତୁ ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ଭିତ୍ତିକ ଦଳ, ପ୍ରତ୍ୟେକ ଜୋନ୍କୁ ନେଇକି ମଣ୍ଡଳ ହୋଇଛି ଏବଂ ପ୍ରତ୍ୟେକ ମଣ୍ଡଳରେ ବହୁ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ଧାରାବାହିକ ଭାବରେ ସମର୍ପିତ ଢଙ୍ଗରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି। କେହି ତାଙ୍କର ବିଧାୟକ ଜିତନ୍ତୁ କି ସାଂସଦ ନ ଜିତନ୍ତୁ, ଏଇ ଏଇ ହେଉଛି ଗୋଟିଏ ବଡ଼ କାରଣ ଯେଉଁଥିପାଇଁ 1.5 ଲକ୍ଷ ଥିବା ଭୋଟ 2014ରେ 2019 ବେଳକୁ ତାହା 4 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଲା। ସେଇ ହେଉଛି ଗୋଟିଏ ବଡ଼ ଫ୍ୟାକ୍ଟର ଯାହା ଅନେକ ରାଜନୈତିକ ବିଶ୍ଳେଷକମାନଙ୍କୁ ଅନୁଧ୍ୟାନ କରିବା ପାଇଁ ବାଧ୍ୟ କରିଛି। ମୁଁ ସମୀକ୍ଷକମାନଙ୍କୁ ମୁଁ କେବଳ ଏତିକି କହିବି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି, କର୍ମକର୍ତ୍ତା ମଧ୍ୟ ଅଛନ୍ତି ଏବଂ ଯେଉଁ ଯେଉଁ ପ୍ରୋଗ୍ରାମ ବିଗତ 8-10 ବର୍ଷ ଭିତରେ କି 5 ବର୍ଷ ଭିତରେ ଦଳ ଗ୍ରହଣ କରିଛି, ତା ଫଳରେ ଅଧିକାଂଶ ବୁଥ୍ ସ୍ତରରେ ମଧ୍ୟ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର ଅଛନ୍ତି। ସେମାନଙ୍କ ସହିତ ମୋର ପ୍ରାଥମିକ କର୍ତ୍ତବ୍ୟ ହେଲା ସଂଯୋଗ ସ୍ଥାପନ କରିବା ଏବଂ ସେହି କାର୍ଯ୍ୟ ଗତ କିଛି ଦିନ ହେଲା ମୋର ନାମ ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ମୁଁ ସେହି କାର୍ଯ୍ୟରେ ଲାଗିଛି। ଇତିମଧ୍ୟରେ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇସାରିଛି, ଆଉ 12ଟି କଟକର ହୁଏତ ଦିନେ 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହୋଇଯିବ ଏବଂ ତାପରେ ଆମେ ଏକ ସମନ୍ୱୟ ବୈଠକ ମଧ୍ୟ କରିବୁ ଏବଂ କିଭଳି ଭାବରେ ଆଗକୁ ଯିବୁ, କେତୋଟି ରାଲି ହେବ, କେଉଁ ଜାଗାରେ ସଭା ହେବ ଏବଂ ମୋର ବିଶ୍ୱାସ ଯେ ଆମର ରାଜ୍ୟ କାର୍ଯ୍ୟାଳୟ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ରଖିବେ, ନଡ୍ଡାଜୀଙ୍କର ମଧ୍ୟ ରଖିବେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତା ଛଡ଼ା ରାଜନାଥ ସିଂ ବି ଅଛନ୍ତି, ଅମିତ ଶାହ ଜୀ ଅଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିବ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ସମୟ ବାହାର କରିକି ମଧ୍ୟ ଆସିବେ ବୋଲି ମୋର ବିଶ୍ୱାସ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ପ୍ରଚାର କାର୍ଯ୍ୟ ହେଉଛି ଗୋଟିଏ କାର୍ଯ୍ୟକ୍ରମ ଯେଉଁଥିରେ ହେବ, କିନ୍ତୁ ଯେଉଁ ବଡ଼ କଥାଟିକୁ ନେଇକି ପ୍ରତ୍ୟେକ କର୍ମକର୍ତ୍ତା ଲୋକଙ୍କ ପାଖକୁ ଯିବେ ସେ କଥାଟି ହେଉଛି ବିଗତ 10 ବର୍ଷ ଭିତରେ କେନ୍ଦ୍ର ସରକାରରେ ନରେନ୍ଦ୍ର ମୋଦୀ ଜୀ ପ୍ରଧାନମନ୍ତ୍ରୀ ହେବା ପରେ କି କି ପ୍ରକାରର କାର୍ଯ୍ୟ ଆମର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ କରିଛନ୍ତି ତାହା ବିସ୍ତାରିତ ଭାବରେ ଆମର କର୍ମକର୍ତ୍ତାମାନେ ଲୋକଙ୍କୁ ବୁଝାଇବେ। ମୁଁ କେବଳ ଉଦାହରଣ ସ୍ୱରୂପ ଗୋଟିଏ 2ଟି କଥା ଏଠି କହିବା ପାଇଁ ଚାହେଁ। ଏଠି ଯେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି ହୋଇଛି, ସ୍ୱଚ୍ଛ ଭାରତ ଯୋଜନାରେ ଯେତେ ପାଇଖାନା ତିଆରି ହୋଇଛି, ବିଦ୍ୟୁତକରଣ ଯେଉଁମାନଙ୍କ ପାଖରେ ନଥିଲା ବିଦ୍ୟୁତ ସଂଯୋଗ ତାଙ୍କ ପାଖରେ କରାହୋଇଛି, ତାହା ଏକ ବଡ଼ ସଂଖ୍ୟା ଏବଂ ସେ ସଂଖ୍ୟା ଯେଭଳି ଭାବରେ ହୋଇଛି ତାକୁ କାର୍ଯ୍ୟକାରୀ କରିବାରେ ଯେଉଁ ତ୍ରୁଟି ବିଚ୍ୟୁତି ହୋଇଛି ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଉଜାଗର କରିବ, ଲୋକଲୋଚନକୁ ଆଣିବ, ଯେଉଁଠି ଦୁର୍ନୀତି ହୋଇଛି ତାକୁ ମଧ୍ୟ ଲୋକଲୋଚନକୁ ଆଣିବ। ମୁଁ ତ କହିବି ଭାରତୀୟ ଜନତା ପାର୍ଟିର ସହଯୋଗ ମୋତେ ମିଳିଥିଲା, ମୁଁ ଯେତେବେଳେ ବିଜେଡ଼ିର ସାଂସଦ ଥିଲି ଏବଂ ନିର୍ଦ୍ଦିଷ୍ଟ ଏଭଳି କେତୋଟି ବ୍ଲକ ଅଛି ଯେଉଁ ବ୍ଲକରେ ସାଂଘାତିକ ମାତ୍ରାରେ ଦୁର୍ନୀତି ହୋଇଥିଲା, ମୁଁ ପ୍ରଶାସନିକ କଳକୁ ବ୍ୟବହାର କରି ତାର ତଦନ୍ତ ମଧ୍ୟ କରାଇଥିଲି ଏବଂ କେତେଜଣଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। ଏ କଥା ଜଣା ଅଛି ପବ୍ଲିକଲି ଯେ କୌଣସି କ୍ଷେତ୍ରରେ ମୁଁ ଦୁର୍ନୀତି ସହିତ କମ୍ପ୍ରମାଇଜ୍ କରିନାହିଁ, କରିବି ନାହିଁ। ସାର୍ ଆପଣ କଥା ଯେତେବେଳେ କହୁଛନ୍ତି ଦୁର୍ନୀତି,
ସ୍ଥିତି ଯେଉଁ କଥା ଆମେ ସାମ୍ନାକୁ ଆଣିବା, ଆପଣ ଦେଖୁଥିବେ ବିଗତ ଦିନମାନଙ୍କରେ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳ କଥା କୁହନ୍ତୁ, ବଳମ୍ବା ବିଧାନସଭା ନିର୍ବାଚନ ମଣ୍ଡଳ କଥା କୁହନ୍ତୁ, କେଉଁଠି ସମବାୟ ଦୁର୍ନୀତି ହୋଇଛି, କେଉଁଠି ଚାଷୀଙ୍କ ଟଙ୍କା ମଧ୍ୟ ଖାଇଛନ୍ତି, କେଉଁଠି ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ଅନେକ ଦୁର୍ନୀତି ଖବର ମଧ୍ୟ ସାମ୍ନାକୁ ଆସିଛି। ତାହା ଲୋକମାନଙ୍କ ପାଖରେ ଯେଉଁ କଥା କହୁଥିଲେ, ଲୋକଙ୍କ ପାଇଁ ଯେଉଁ ମୋଦି ଯୋଜନା ପଠାଉଛନ୍ତି, ତାହା ମଧ୍ୟ ସଠିକ୍ ଭାବରେ ଏଠି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁମାନେ ମଝିରେ କେଉଁଠି ନା କେଉଁଠି କେବଳ ନିର୍ବାଚନୀ ଫାଇଦା ଉଠାଇବା ପାଇଁ ଶାସକ ଦଳ ତାକୁ ମଧ୍ୟ ବାଧା ସୃଷ୍ଟି ମଧ୍ୟ କରୁଛି, ସେଇଟା ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ସେ ବାର୍ତ୍ତା ସାର୍ କେମିତି ନେଇ ପହଞ୍ଚିବେ ଲୋକଙ୍କ ପାଖରେ? ଲୋକ ଜାଣୁଛନ୍ତି ଯେଉଁ ପ୍ରକାରର କାର୍ଯ୍ୟ ଅନ୍ୟ ରାଜ୍ୟମାନଙ୍କରେ ହେଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ଏଠି କାହିଁକି ହୋଇପାରୁନାହିଁ, କାହିଁକି ସଫଳତାର ସହିତ କ୍ରିୟାନ୍ୱୟନ ହୋଇପାରୁନାହିଁ, ତା'ର କାରଣ ମଧ୍ୟ ଲୋକ ଜାଣିଛନ୍ତି। କିନ୍ତୁ ଲୋକଙ୍କ ପାଖରେ କୌଣସି ଅଲ୍ଟରନେଟିଭ ଏଯାଏ ନଥିଲା, ଏବଂ ଏଥର ମୁଁ ଭାବୁଛି ଲୋକେ ବିକଳ୍ପ ଖୋଜି ସାରିଲେଣି, ଏବଂ ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଆଶୀର୍ବାଦ କରିବେ। କେବଳ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଲୋକ ତ ଆତୁର ଅଛନ୍ତି, ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମଧ୍ୟ ସରକାର ହେବ। ପଟ ପରିବର୍ତ୍ତନ କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁ କଥା ଆମେ କହୁଛୁ, ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣକାରୀ ଯୋଜନା, ଯେତେବେଳେ କରୋନା ମହାମାରୀ ଚାଲିଥିଲା ସେତେବେଳେ ମଧ୍ୟ ମୋଦି ତାକୁ ଆଣିଥିଲେ, ତାହା ବହୁତ ଲୋକ ତାର ମଧ୍ୟ ଫାଇଦା ପାଇଛନ୍ତି, ଗରିବ ଶ୍ରେଣୀଠୁ ଆରମ୍ଭ କରିକି ମଧ୍ୟବିତ୍ତ ପରିବାର। କହିବା ପାଇଁ ଚାହେଁ, ଗୋଟିଏ ପ୍ରଚାର 10 ବର୍ଷ ଧରିକି କି 15 ବର୍ଷ ଧରିକି ହେଉଥିଲା ଯେ ଟଙ୍କିକିଆ ଚାଉଳ ରାଜ୍ୟ ସରକାର ଦେଉଛନ୍ତି, କୋଭିଡ ସମୟରେ ଅନେକ ଅସୁବିଧା ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା, ଲୋକ ଜାଣିଲେ ଯେ ବାସ୍ତବରେ ଏ ଚାଉଳ କିଏ ଦେଉଛି। ଆଜି 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭାରତବର୍ଷରେ କେନ୍ଦ୍ର ସରକାର ମାଗଣାରେ ଚାଉଳ ଯୋଗାଉଛନ୍ତି, ଆହୁରି ଆଗାମୀ 5 ବର୍ଷ ପାଇଁ ମଧ୍ୟ ମାଗଣାରେ ଯୋଗାଇବେ। ଏ କଥାର ଏ ତଥ୍ୟଟି ଲୋକଲୋଚନକୁ ଆସିବା ପରେ, ସାଧାରଣ ଲୋକ ହିତାଧିକାରୀ ଏ କଥାଟି ଜାଣିବା ପରେ କ'ଣ କରାଗଲା? ଆମେ ଗୋଟେ ଶଙ୍ଖ ଚିହ୍ନ ଲଗେଇକି ବ୍ୟାଗ୍ ଧରେଇଲୁ, ଏଇ ବ୍ୟାଗ୍ରେ ନେଇକି ଯାଅ କାହିଁକି, ଏବଂ ସେ ପାଇଁ ଯେଉଁ ଖର୍ଚ୍ଚ ହେଲା, ସେ ଖର୍ଚ୍ଚ ସେ ଛପା ହେଲା କେଉଁଠି? ମୁଁ ତ ଶୁଣୁଛି ତାମିଲନାଡ଼ୁରୁ ଛପା ହେଇକି ସେ ବ୍ୟାଗ୍ ଆସିଛି, ଇଏ କ'ଣ କଥା? ଇଏ ଇଏ ମାନେ ଢେଉ ଘଣିକି ପଇସା ରୋଜଗାର କଲା ଭଳିଆ କଥା ଇଏ। ଏ ପ୍ରକାରର କାର୍ଯ୍ୟକୁ ଲୋକ ବୁଝିଲେଣି, ଏବଂ ଏହାର ସଠିକ୍ ଜବାବ ମଧ୍ୟ ବେଶ ଦୃଢ଼ ଭାବରେ ଏଥର ନିର୍ବାଚନରେ ଦେବେ। ଡବଲ ଇଞ୍ଜିନ୍ କଥା ଆମେ କହିବା, ଯେଉଁ ସଦାବେଳେ ପ୍ରଚାର ହେଉଛି ଡବଲ ଇଞ୍ଜିନ୍ ସରକାର ମଧ୍ୟ ଓଡ଼ିଶାରେ କରିବା, ସେ ଯେଉଁ ଲକ୍ଷ୍ୟ ରହିଛି ତାହା କେମିତି ପୂରଣ ହେବ, ଏବଂ କଟକରୁ ସେଇଟା କେମିତିଆ ମେସେଜ ଯିବ ପୁରା ଓଡ଼ିଶାକୁ? ନାଇଁ, ମୁଁ ତ ବାରମ୍ବାର କହି ଆସିଛି, ଆମେ ବିକାଶ କାର୍ଯ୍ୟ ଓଡ଼ିଶାରେ ଯାହା ହେଉଛି ବିଗତ 15-20 ବର୍ଷ ଭିତରେ ଯାହା ବି ହେଇଛି, ଇଏ ତାର ଗତାନୁଗତିକ ରୀତିରେ ଯେମିତି ହେବା କଥା ହେଇଛି। ଡବଲ ଇଞ୍ଜିନ୍ ମାନେ ଆଉ ଟିକେ ଡବଲ ଫୋର୍ସରେ ଆମର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ତାକୁ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ବିମାରୁ ଷ୍ଟେଟ୍ ଯେଉଁଭଳି 5ଟି ରାଜ୍ୟ ଆଗରୁ ଥିଲେ, ତା ଭିତରେ ରାଜସ୍ଥାନ ଥିଲା, ମଧ୍ୟପ୍ରଦେଶ ଥିଲା, ଉତ୍ତରପ୍ରଦେଶ ଥିଲା, ଓଡ଼ିଶା ବି ଥିଲା, ବିହାର ବି ଥିଲା। ଏଇ ଯେଉଁ ବିମାରୁ ଷ୍ଟେଟ୍ ଭିତରେ ଆଜି ମୁଁ ରାଜସ୍ଥାନ ମଧ୍ୟପ୍ରଦେଶ କଥା କହୁନାହିଁ, ଉତ୍ତରପ୍ରଦେଶ ଯେଉଁଠି ସାଂଘାତିକ ଅବସ୍ଥା ଥିଲା, ସବୁଠୁ ତଳ ମାନେ ସେ ସଂଖ୍ୟାରେ ସବୁଠୁ ତଳ ସ୍ତରରେ ଉତ୍ତରପ୍ରଦେଶ ଥିଲା, ଆଜି 10 ବର୍ଷ ଭିତରେ ସେ ଉତ୍ତରପ୍ରଦେଶର ସ୍ଥିତି କ'ଣ? କେତେ ପୁଞ୍ଜିନିବେଶ ଉତ୍ତରପ୍ରଦେଶରେ ହେଇଛି? କେତେ ପରିମାଣରେ ନ୍ୟାସନାଲ ହାଇୱେ ଏବଂ ଏକ୍ସପ୍ରେସ୍ ହାଇୱେ ନିର୍ମାଣ ହେଇଛି? କେତେ ପରିମାଣରେ ଇଣ୍ଡଷ୍ଟ୍ରି ସେଠି ବର୍ତ୍ତମାନ ଆରମ୍ଭ ହେଇଛି? ସେ ତୁଳନାରେ ଓଡ଼ିଶାର ସ୍ଥିତି ବିଗତ 10 ବର୍ଷରେ, ଆମେ ସବୁବେଳେ କେନ୍ଦ୍ରକୁ ବାଧା ଦେଇ ଦେଇ ଆଇଲେ, କେବଳ ପ୍ରଚାରରେ ରହିଗଲେ, ଫଟୋ ଅପରଚ୍ୟୁନିଟିରେ ରହିଗଲେ, ହ୍ୱାଟ୍ସଆପ୍ରେ ସୋସିଆଲ ମିଡ଼ିଆରେ ପ୍ରଚାର କରିକି ଆମେ ଭାବିଲୁ ଯେ ଆମେ ବାସ୍ତବରେ ପ୍ରଗତି କରୁଛୁ, ବାସ୍ତବରେ ହେଉନାହିଁ। ତୁଳନାତ୍ମକ ଭାବରେ ଯଦି ଆମେ ଡବଲ ଇଞ୍ଜିନ୍ର କଥା ଦେଖିବା, ଉତ୍ତରପ୍ରଦେଶରେ ବାସ୍ତବରେ ଡବଲ ଇଞ୍ଜିନ୍ ସରକାର ଥିବା କାରଣରୁ ଏତେ ଦ୍ରୁତଗତିରେ ପ୍ରଗତି ହୋଇଛି, ଓଡ଼ିଶାରେ ସେହିଭଳି ଦ୍ରୁତଗତିରେ ପ୍ରଗତି କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଏ କଥା ଲୋକ ଭଲ ଭାବରେ ବୁଝିଲେଣି, ଏବଂ ସେହି ହେଉଛି ଗୋଟିଏ ମୁଖ୍ୟ କାରଣ
ଆଉ ଗୋଟିଏ ରାଜନୈତିକ କଥା ବି କହିବି ବେଶ ନମ୍ରତାର ସହିତ। 25 ବର୍ଷ ହେଲା ବା 2000 ମସିହା ପରଠାରୁ ନବୀନ ବାବୁ ନେଇଛନ୍ତି ନେତୃତ୍ୱ ଅଣ କଂଗ୍ରେସ ରାଜନୀତିର। 2009ରେ ଏକକ ନେତୃତ୍ୱ ନେଲେ ବିଜୁ ଜନତା ଦଳର। ଆ ଭିତରେ 15 ବର୍ଷ ହେଇଗଲାଣି। ଲକ୍ଷ୍ୟ କରିବାର କଥା ଏଥର ଯେଉଁ ଭୋଟ୍ଟି ହେଉଛି ଏ ଭୋଟ୍ଟି କାହାକୁ ଦିଆଯିବ, ନବୀନଙ୍କୁ ଦିଆଯିବ ନା ତାଙ୍କ ଛାୟା ବା କା ତାଙ୍କୁ ଦିଆଯିବ ଯିଏକି ପ୍ରକ୍ରାନ୍ତରେ ଆଜି ତ ଆଉ ପରଦା ପଛରେ ସେ ନାହାନ୍ତି, ମଞ୍ଚ ଉପରକୁ ଆସିକି ଏକା ବୁଲିଲେଣି, ହାତ ହଲେଇଲେଣି, ତାଙ୍କୁ ଦିଆଯିବ, କାହାକୁ ଦିଆଯିବ, ଏ ପ୍ରଶ୍ନଟି ବିଶେଷ ଭାବରେ ମା ମାଉସୀମାନଙ୍କୁ ବେଶୀ ଭାବରେ ଆନ୍ଦୋଳିତ କରୁଛି। ଯେଉଁ କଥା ଆପଣ କହିଲେ ଓଡ଼ିଶାବାସୀ ଯେତେବେଳେ ଓଡ଼ିଆ ଭୋଟର ଭୋଟ ଦେବାକୁ ଯେତେବେଳେ ଯିବ, ଯେଉଁ କଥା ଆପଣ କହୁଛନ୍ତି କା ଯିଏ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଛାୟା ଯାହା କୁହାଯାଉଛି ସେ ମଇଦାନକୁ ତ ଆସୁଛନ୍ତି, କିନ୍ତୁ ନିର୍ବାଚନୀ ମଇଦାନରେ ବର୍ତ୍ତମାନ ଯଦି ଆମେ ଦେଖିବା ତାକୁ ମଧ୍ୟ ଦେଖିବାକୁ ମଧ୍ୟ ମିଳୁନି। ଯେତେବେଳେ ସବୁଆଡ଼ୁ ମଧ୍ୟ ଅସନ୍ତୋଷ ଯେତେ ଉଠିଲା ତ ଲାଗୁଛି ଏଥିରେ ଓଡ଼ିଶାବାସୀ ପ୍ରକୃତ ଭୋଟ ଦେବେ କାହାକୁ? ନାଇଁ, ବାସ୍ତବରେ ଯେଉଁ ଦଳ ମୋର ପ୍ରତିପକ୍ଷ ଦଳ ସେ ଦଳ ଆଉ ପୂର୍ବର ସେ ଦଳ ହେଇକି ନାହିଁ, ତେଣୁ ଅଧିକାଂଶ ଯେଉଁମାନେ ପ୍ରତିଷ୍ଠାତା ସଭ୍ୟ ସେମାନଙ୍କ ଭିତରୁ ଅନେକ ନିରବ ହୋଇଯାଇଛନ୍ତି ବା ସେ ଦଳରେ ଆଉ ନାହାନ୍ତି। ଆଜି ଗୋଟିଏ ନୂଆ ପିଢ଼ିର ନୂଆ ମିଜାଜ ନେଇକି ସେ ଦଳ ଆଗକୁ ଚାଲିଛି। ଯେଉଁ ମିଜାଜ ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହୋଇଥିଲା, ଭାରତୀୟ ଜନତା ପାର୍ଟି ସହଯୋଗ କରିଥିଲା, ଆଜି ସେ ଦଳ ଏକ ପ୍ରକାର ରୂପାନ୍ତରିତ ହୋଇଯାଇଛି ସେଇ ପୁରୁଣା କଂଗ୍ରେସ ଦଳରେ। କହିବା ସେଇଟା ଗୋଟେ କଥା କଲା। ଆଉ ଗୋଟିଏ କଥା ତୁମେ ଆସିବା ନିର୍ବାଚନ ଯେତେ ଆଉ ମାହୋଲ ମଧ୍ୟ ସରଗରମ ବର୍ତ୍ତମାନ ହେଲାଣି, ଏଇ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଆପଣଙ୍କ ସଂସଦୀୟ କ୍ଷେତ୍ରରେ, ଆଠଗଡ଼, ବାଙ୍କି, ବଳମ୍ବା ଏବଂ ଚୌଦ୍ୱାର, ଏ 4ଟି ନିର୍ବାଚନ ଦେଖିବା କୃଷି ଭିତ୍ତିକଠୁ ଆରମ୍ଭ କରିକି ଶିଳ୍ପାୟନ କ୍ଷେତ୍ର ବର୍ତ୍ତମାନ ବହୁତ ପଛରେ ବର୍ତ୍ତମାନ ରହିଛି ଏହି ଅଞ୍ଚଳ, ଏବଂ ଲୋକମାନେ କେମିତି ଜାଣିବେ ସେ କ'ଣ କ'ଣ ପ୍ରକୃତରେ ତାଙ୍କ ପାଇଁ ହେବା କଥା, ଆପଣ ମଧ୍ୟ କ'ଣ ସବୁ ତାଙ୍କ ପାଇଁ ଏମ୍ ରଖିଛନ୍ତି ଯେତେବେଳେ ଆପଣ ପୁଣି ଥରେ ନିର୍ବାଚିତ ହୋଇକି ଆସିବେ ଯେତେବେଳେ କଟକ ସଂସଦୀୟ କ୍ଷେତ୍ରରେ, ସେ ଜିନିଷ ଆପଣ ତାଙ୍କ ପାଇଁ ଲାଗୁ ମଧ୍ୟ କରେଇବେ ଏବଂ ତା ପାଇଁ ମଧ୍ୟ ଅନେକ ପ୍ରୟାସ ଚେଷ୍ଟା ମଧ୍ୟ କରିବେ? ସୁବିଧା ହେବ ଯେତେବେଳେ ଆମର ଏଠି ସରକାରଟି ହେବ ରାଜ୍ୟରେ। ରେଙ୍ଗାଲି ରାଇଟ୍ କେନାଲ କାର୍ଯ୍ୟକ୍ରମ କେତେ ଦଶନ୍ଧି ଧରି ଚାଲିଛି, ଲୋକଙ୍କ ଜମିକି ପାଣି ପହଞ୍ଚିବ, ବିଶେଷ କରି ଆଠଗଡ଼ ତିଗିରିଆ ଅଞ୍ଚଳରେ ବିସ୍ତୀର୍ଣ୍ଣ ଅଞ୍ଚଳ, ସେଠି ଚାଷ ହୋଇପାରୁନାହିଁ ପାଣି ଅଭାବରୁ, ମହାନଦୀରେ ପାଣି ବୋହିଯାଉଛି, ଆମେ ସେ ପାଣିର ଉପଯୋଗ କରିପାରୁନାହୁଁ। ମୁଁ ବହୁବାର ବି ଚେଷ୍ଟା କରିଛି, OTM ବନ୍ଦ ହୋଇଗଲା 2002 ମସିହାରେ, କିଭଳି ଭାବରେ ଯେଉଁ କର୍ମଚାରୀମାନେ ଚାକିରି ହରେଇଲେ, ଜୀବିକା ହରେଇଲେ, ସେମାନଙ୍କର ଥଇଥାନ କିଭଳି ହେବ, କିଛି ମାତ୍ରାରେ ଅଳ୍ପ କିଛି 3 ଲକ୍ଷ ନା 6 କୋଟି ଟଙ୍କା ସେତେବେଳେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେଠି ଟେକ୍ସଟାଇଲ ପାର୍କ କରିବା ପାଇଁ ଯେତେବାର ମୁଁ ଉଦ୍ୟମ କରିଛି, ଶାସନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସେତେବେଳେ ଥିଲେ ସବୁ ପ୍ରକାରର ବାଧା ମଧ୍ୟ ଦେଲେ, ଏବଂ ଯେତେ ମୁଁ କହିଲି ଯେ ଇଣ୍ଡଷ୍ଟ୍ରିଆଲ ମାନେ ଏ ପ୍ରକାର ଏକ ଟେକ୍ସଟାଇଲ ପାର୍କ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ଆମର ଜାଗା ଅଛି, ଯେତେ ଜିଦ୍ ଧରିବା ପରେ ବି ସେ ଜାଗା ଗୁଡ଼ିକ ଧୀରେ ଧୀରେ ଛୋଟିଆ ଛୋଟିଆ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ବା ମଦ କମ୍ପାନୀମାନଙ୍କୁ ୱେର୍ ହାଉସ୍ କରିବା ପାଇଁ ମଧ୍ୟ ଆଲର୍ଟ କରିଦିଆଗଲା ଆମର ବାଣୀପଦା ପାଖରେ। ଆଜି ଚୌଦ୍ୱାରରେ ଯଦି ଜାଗା କିଛି ଅଛି ସେ ହେଉଛି ସେ ପୁରୁଣା OTM ଜାଗା, ଯେଉଁ ଜାଗାରେ ଠିକ୍ ନିର୍ବାଚନର କିଛି ସପ୍ତାହ ପୂର୍ବରୁ ଶୁଭ ଦିଆଯାଇଛି ଯେ ଏଠି ଗୋଟେ ୱେଲ୍ସପନ୍ ପ୍ରାଇଭେଟ୍ କମ୍ପାନୀ ଆସିକି କରିବ, ଯଦି ସେ କରିବ ବହୁତ ଭଲ, ଯଦି ସେ କରିବ ଭଲ, କିନ୍ତୁ କରିବ କି, କରିପାରିବ କି, ମୋ ମନରେ ସେ ଟିକେ ସନ୍ଦେହ ମଧ୍ୟ ରହିଛି, କିନ୍ତୁ ମୁଁ ଆଶା କରିବି, ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ ସେ କାର୍ଯ୍ୟକ୍ରମଟି ହେଉ, କାରଣ ଯେତେ ଲୋକ ସେଠି ଜୀବିକା ହରାଇଛନ୍ତି ସେଠି ଚୌଦ୍ୱାର ଆଉ କିଛି ନାହିଁ। ଏ ପ୍ରକାରର ଏକ ଟେକ୍ସଟାଇଲ କାର୍ଯ୍ୟକ୍ରମ ଯଦି ସେଠି ହେବ ନିଶ୍ଚିତ ଭାବରେ ତାହା ଆମ ଅଞ୍ଚଳକୁ ଆହୁରି ଯୋଗେଇବ ରୋଜଗାର। ଆଉ ଗୋଟିଏ ଜାଗା ହେଉଛି ଗୁରୁଡ଼ି ଝାଟିଆ, ଗୁରୁଡ଼ି ଝାଟିଆରେ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି, ସେଠି ମଧ୍ୟ ଇଣ୍ଡଷ୍ଟ୍ରି କରାଯାଇପାରିବ, କିନ୍ତୁ ହେଇଛି କ'ଣ ଯେ ବିର୍ଲାର ଗୋଟିଏ ସିମେଣ୍ଟ କାରଖାନା ସେଠି ହେଇଛି, ସାଂଘାତିକ ଭାବରେ ସେଠି ପରିବେଶ ଦୂଷିତ କଲାଣି, ସ୍ଥାନୀୟ ଲୋକଙ୍କର ଆପତ୍ତି ସତ୍ତ୍ୱେ ଜବରଦସ୍ତ ସେଠି ସେ ସିମେଣ୍ଟ କାରଖାନାକୁ କରାଯାଇଛି,
ଏବଂ ମୁଁ ଶୁଣୁଛି ବିର୍ଲାର ଯେଉଁ କମ୍ପାନୀର ଯିଏ ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଭାରତ ବିଜୁ ଜନତା ଦଳର, ସିଏ ସେଇ ବିର୍ଲା କମ୍ପାନୀରେ ଥିଲେ, ସେ କିଛି ଉତ୍ତର ଦେବେ। ମୁଁ ଭାବୁଛି ପରିମଳ ବ୍ୟବସ୍ଥା କେମିତି ହେବ, ପରିବେଶ ସୁରକ୍ଷା କିଭଳି କରାଯିବ, ନିୟମ ଅଛି କିନ୍ତୁ ଏକ ଜନବସତିପୂର୍ଣ୍ଣ ଅଞ୍ଚଳରେ ଯେଉଁଠି ଲୋକ ରହୁଛନ୍ତି ସେଠି ସିମେଣ୍ଟ କାରଖାନା କରିବାର ଆବଶ୍ୟକତା କ'ଣ ଥିଲା? ଆଉ ସେଠି ପାଣି ଏତେ କେଉଁଠି ଆଣିବେ? ସେ ସିମେଣ୍ଟ କାରଖାନାରେ ତ ପୁଣି ଜଳ ଦରକାର, ସେଇ ମହାନଦୀ ପାଣି ନେବେ? ଆମେ ଜମିକୁ ପାଣି ଯୋଗାଇ ପାରୁନା, ଆମେ ଏ ପ୍ରକାର କାରଖାନାକୁ ପାଣି ଯୋଗାଉଛୁ, ଯେଉଁ ପାଣି ଯେଉଁ କାରଖାନା ସେଠି ପରିବେଶ ଦୂଷିତ କରୁଛି। ବହୁତ କାମ ଅଛି କରିବା ପାଇଁ। ସ୍ପିନିଂ ମିଲ୍ ବନ୍ଦ ହେଇକି ପଡ଼ିଛି, ସେଇ ଅନୁସାରେ ସୁଗର ମିଲ୍ ବନ୍ଦ ହେଇକି ପଡ଼ିଛି। ଆମେ ଟଙ୍କାକୁ ବିନିର୍ଭୟ କରୁଛୁ, ରାଜ୍ୟ ସରକାରଙ୍କର ରାଜସ୍ୱକୁ ବିଭିନ୍ନ କାର୍ଯ୍ୟରେ, ନୂଆ ଓ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଯେଉଁ ପ୍ରକାରର ଅର୍ଥ ପ୍ରଦାନ କରାଯାଇ ନଚାଗଲା ମଞ୍ଚରେ, ଏବଂ ତା ସାଙ୍ଗରେ କିଛି କିଛି ଲେକ୍ଚର ପ୍ରଫେସର ମଧ୍ୟ ନାଚିଲେ, ସେଥିରେ ଓଡ଼ିଶାର ପ୍ରଗତି କେତେ ହେଲା ମୁଁ କହିପାରିବି ନାହିଁ, କିନ୍ତୁ ଏସବୁ କାରଖାନା ଗୁଡ଼ିକ ଯଦି ଆମେ ଚଲେଇ ପାରିଥାନ୍ତେ ପୁଞ୍ଜି, ଖାଲି ଓଡ଼ିଶା ସାରା ଯେତେ ସ୍ପିନିଂ ମିଲ୍ ଅଛି ବନ୍ଦ ହେଇକି ପଡ଼ିଛି, ଯଦି ଆମେ ଚଲେଇ ପାରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଯୁବକମାନଙ୍କ ମନରେ, ଯୁବବର୍ଗଙ୍କ ମନରେ ଉତ୍ସାହ ସୃଷ୍ଟି ହେଇଥାନ୍ତା ଯେ ଏଇଠି ଆମର ରୋଜଗାର ହେଉଛି, ଆମେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବା ନାହିଁ। ଦେଖିବା ଆଠଗଡ଼, ବାଙ୍କି ଏବଂ କଟକ ସଦର ଏରିଆ, ଯେତେବେଳେ ବଡ଼ିଶ ମଜା କଥା କୁହନ୍ତୁ, ଆପଣଙ୍କର ଫୁଲନଖରା କଥା କୁହନ୍ତୁ, ଯେଉଁଠୁ ପରିବା ଆସିକି ବିକ୍ରି ହେଉଥିଲା ଆମର ଛତ୍ର ବଜାରରେ, ବର୍ତ୍ତମାନ ସେ ପରିବା ଚାଷୀମାନେ ମଧ୍ୟ ମୁହଁ ମୋଡ଼ିଲେଣି, ଶୀତଳ ଭଣ୍ଡାର ମଧ୍ୟ ବନ୍ଦ ହେଇ ପଡ଼ିଛି, ସେ ପାଇଁ ସାର୍ କ'ଣ ରହୁଛନ୍ତି ଆପଣଙ୍କ ପାଖରେ ସବୁ ରହିଛି? ହେଉଛି ଗୋଟିଏ ଭାଲ୍ୟୁ ଆଡିସନ୍ର କାମ। ଏକରେ ଅର୍ବାନାଇଜେସନ୍ ବଢ଼ୁଛି, ଯେଉଁ ଅଞ୍ଚଳ ଆପଣ କହିଲେ ଯେଉଁଠି ଆଗରୁ ପନିପରିବା ବହୁ ପରିମାଣରେ ଚାଷ ହେଉଥିଲା, ଆଜି ସେଇଟା ସଙ୍କୁଚିତ ହେଇଯାଇଛି ଅନେକ ପରିମାଣରେ, କିନ୍ତୁ ପରିବା ଉତ୍ପାଦନ ହେଲା ପରେ ତାକୁ ସଂରକ୍ଷଣ କରିକି ରଖିବା ଏବଂ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ତାକୁ ଛାଡ଼ିଗଲେ ଚାଷୀ ଯେତିକି ଉପକୃତ ହୋଇପାରିବା କଥା, ସେ ଦିଗରେ ବିଜୁ ଜନତା ଦଳ ସରକାର ସେଭଳି ଉଦ୍ୟମ କରିନାହିଁ। ମୁଁ ତିନୋଟି ପ୍ରସ୍ତାବ ଦେଇଥିଲି କିଭଳି ଭାବରେ ଆମେ ଏ ପ୍ରକାରର କୋଲ୍ଡ ଷ୍ଟୋରେଜ୍ କରିପାରିବା, କିନ୍ତୁ ସେଥିପାଇଁ ଏଭଳି କି ଗୋଟିଏ ସମୟରେ ଯେତେବେଳେ ନିର୍ବାଚନ ଇସ୍ତାହାର ବିଜୁ ଜନତା ଦଳ ପ୍ରସ୍ତୁତ କରିଥିଲା, ତା ଭିତରେ ମଧ୍ୟ ଆମେ ସେ ପ୍ରସ୍ତାବ ରଖିଥିଲି, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ, କାର୍ଯ୍ୟକାରୀ ହେଲା ନାହିଁ। ଗୋଟେ ହେଉଛି ମନୋନିବେଶ କରିବା କଥା, ଏବଂ ମନୋନିବେଶ କରିବେ ଯେତେବେଳେ ପଲିଟିକାଲ ଲିଡରସିପ୍ଟା ଷ୍ଟ୍ରଙ୍ଗ ଥିବ। ବ୍ୟୁରୋକ୍ରେସିର ନିର୍ଦ୍ଦେଶରେ ଶାସନ ଚାଲେ ନାହିଁ, ଶାସନ ଚାଲେ ପଲିଟିକାଲ ଲିଡରସିପ୍ର ନିର୍ଦ୍ଦେଶରେ, ଏବଂ ଆମେ ଦେଖିଆସୁଛନ୍ତି ବିଗତ କିଛି ବର୍ଷ ହେଲା ଏଟା ବ୍ୟୁରୋକ୍ରେସି, ଏବଂ ବ୍ୟୁରୋକ୍ରେସି ଭିତରେ ଜଣେ ମାତ୍ର ବ୍ୟୁରୋକ୍ରାଟ ସିଏ ହିଁ ସବୁ ଶେଷ ନିଷ୍ପତ୍ତି ସେ ନେଉଛନ୍ତି, ଏଠି ପଲିଟିକାଲ ଲିଡରସିପ୍ର ନିର୍ଦ୍ଦେଶର କିଛି ମାନେ ହିଁ ନାହିଁ। ଜନତା ଯେଉଁମାନେ ଅଛନ୍ତି ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ସଂସଦୀୟ କ୍ଷେତ୍ର ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଷୀ କଥା କୁହନ୍ତୁ, ସାଧାରଣ ବର୍ଗ, ଯୁବକ ଯୁବତୀ, ବେରୋଜଗାରୀ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢ଼ିଛି, ଏବଂ ଖାସ କରିକି ଯେଉଁ ଚାଷୀମାନେ ହତାଶ ହେଉଛନ୍ତି, ଜମିକୁ ପାଣି ମିଳୁନି, ସେମାନଙ୍କୁ ଯେଉଁ କ୍ଷତିପୂରଣ ମଧ୍ୟ ସଠିକ୍ ଭାବରେ ମିଳିପାରୁନାହିଁ, କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର ମଧ୍ୟ ବନ୍ଦ ହେଇକି ପଡ଼ିଛି, ତ ଏସବୁ ଯଦି ସାର୍ ଦେଖିବା, ଆପଣ ଅନେକ କଥା ମଧ୍ୟ ଆମ ସହିତ କହିଲେ, ଏହା ଲକ୍ଷ୍ୟ ଯେତେବେଳେ ଆପଣ ନିର୍ବାଚିତ ହେବା ପରେ ଏସବୁ ଯେଉଁ କଥା କହିଲେ, ସବୁ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ତା ପାଇଁ ଯୋଜନା ମଧ୍ୟ କରାଯିବ, ଅନ୍ୟପଟ ସାର୍ ଦେଖିବା ବିଜେଡ଼ିର ଯିଏ ହେଉଛନ୍ତି ବର୍ତ୍ତମାନ ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର, ଏବଂ ସେ ଯେହେତୁ ରାଜନୀତି ସହିତ ତାଙ୍କର ଅଧିକ ସମ୍ପର୍କ ନାହିଁ, କିନ୍ତୁ ସେ ଆସୁଛନ୍ତି, ସେ ମୁକାବିଲା କେମିତି ହେବ ଆପଣଙ୍କ ପ୍ରଶ୍ନ? ରାଜନୀତି ସହିତ ସମ୍ପର୍କ ନଥିଲେ ବି ରାଜନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି, ସେ ଦୃଷ୍ଟିରୁ ସେ କଟକରେ କିଛି ଲୋକଙ୍କ ପାଖରେ ଆଦୃତ, ତାଙ୍କର ନିର୍ଦ୍ଦିଷ୍ଟ କିଛି ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ଲୋକଙ୍କ ପାଖରେ ସେ ରଖୁଛନ୍ତି। ଭାବୁଛି ଇଏ ଗୋଟିଏ ଆଇଡ଼ିଆର ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା, ମୋର କିଛି ନିର୍ଦ୍ଦିଷ୍ଟ ଆଇଡ଼ିଆ ଅଛି, ଭାରତୀୟ ଜନତା ପାର୍ଟି ଜରିଆରେ ମୁଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି। ଏବଂ ସବୁଠୁ ବଡ଼ କଥା ହେଉଛି ମୋଦିଜୀଙ୍କର ଯେଉଁ ସଂକଳ୍ପ ପୂର୍ବୋଦୟ, ସେ ପୂର୍ବୋଦୟ କେବଳ କଟକ ବାଟ ଦେଇକି ହିଁ ଆଗକୁ ବଢ଼ିବ, ତାକୁ କାର୍ଯ୍ୟକାରୀ କରିବି। ତାହେଲେ ମୋଦିଙ୍କର ଯେଉଁ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟକୁ ଆପଣ ଯେତେବେଳେ ସାକାର କରିବା ପାଇଁ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି, ସେଇଟା କେଉଁଠି ନା କେଉଁଠି ଚେକ୍ ଦେବ ବିଜୁ ଜନତା ଦଳ? ନାଇଁ, ମୁଁ ଭାବୁନି ଚେକ୍ ଦେବ, ମୁଁ ତ ଆହ୍ୱାନ କରିବି ନିର୍ବାଚନର ପରିଣାମ ଆସିଲା ପରେ ସେମାନେ ସବୁ ପ୍ରକାରର ସହଯୋଗ କରନ୍ତୁ, ତାହେଲେ ଏ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ।
ସେତେବେଳେ କଟକକୁ ବିକଶିତ କରିବାର ପୁରା କଟକ ସଂସଦୀୟ କ୍ଷେତ୍ରକୁ ବିକଶିତ କରିବାର ଯେଉଁ ଲକ୍ଷ୍ୟ କେବଳ ନିର୍ବାଚନ ଜିତିକି ଯେଉଁମାନେ ମାନେ ବାଧା ସୃଷ୍ଟି ମଧ୍ୟ କଲେ ଯେତେବେଳେ ଆପଣ ଅନେକ ପ୍ରସ୍ତାବ ମଧ୍ୟ ଦେଇଥିଲେ ସେ ପ୍ରସ୍ତାବକୁ ଆପଣ ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ ନିଶ୍ଚିତ ଭାବରେ ତା ଆହୁରି ସୁଗମ ହୋଇଯିବ ଯେତେବେଳେ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ବି ହେବ ରାଜ୍ୟରେ ତାହେଲେ ଯେଉଁ ଡବଲ ଇଞ୍ଜିନ୍ କଥା ଆମେ କହୁଛନ୍ତି ଡବଲ ସ୍ପିଡ଼ରେ ସେ କାମ ଆମେ କରିପାରିବା ଲୋକଙ୍କ ପାଇଁ କାମ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ଯେଉଁ ରହିଛି ପୂର୍ବୋଦୟରୁ ଯେଉଁ ଭାରତର ବିକାଶ ହେବ ତାହାର ଶୁଭ ମଧ୍ୟ କଟକରୁ ମଧ୍ୟ ପଡ଼ିବ ଅନେକ ପ୍ରସ୍ତାବ ମଧ୍ୟ ରଖିଛନ୍ତି କଟକର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପାଇଁ ଏବଂ ସେ ମଧ୍ୟ ସେହି ପ୍ରସ୍ତାବ ସେହି ଲକ୍ଷ୍ୟ ନେଇକି ସେ ମଇଦାନକୁ ମଧ୍ୟ ଓହ୍ଲାଇବେ ଏବଂ ଲୋକଙ୍କ ପାଖକୁ ମଧ୍ୟ ଯିବେ ଲୋକ ମଧ୍ୟ କେଉଁଠି ନା କେଉଁଠି ସଚେତନ ମଧ୍ୟ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ପ୍ରକୃତରେ ସେମାନେ ନିଜ ପାଇଁ ନିଜର ହକ୍ ଅଧିକାର ପାଇଁ ଯେତେବେଳେ ଭୋଟ୍ ଦେବା ପାଇଁ ଯିବେ ତାହା କିପରି ଭାବରେ ସେମାନଙ୍କ ପାଇଁ କାର୍ଯ୍ୟ ମଧ୍ୟ କରିବେ ଏବଂ ଯେଉଁ ଯେଉଁ ଲକ୍ଷ୍ୟ ନେଇକି ପୂର୍ବରୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ ଚାଷୀ କଥା କୁହନ୍ତୁ ଯୁବକ ଯୁବତୀ କଥା କୁହନ୍ତୁ ଶିଳ୍ପାୟନ କଥା କୁହନ୍ତୁ କୃଷି କଥା କୁହନ୍ତୁ ଅନେକ ପ୍ରସ୍ତାବ ମଧ୍ୟ ଦେଇଥିଲେ ଭତରି ମତ କିନ୍ତୁ ତାକୁ ଯେଉଁମାନେ ସବୁ ବାଧା ସୃଷ୍ଟି କରିଥିଲେ ସେମାନେ ପୁଣି ଥରେ ମଇଦାନ ଅଛନ୍ତି କିନ୍ତୁ ପ୍ରକୃତରେ ଜନସାଧାରଣ ସଠିକ୍ ଭାବରେ ନିଜର ହକ୍ ଅଧିକାର ପାଇଁ କାହାକୁ ଭୋଟ୍ ଦେଉଛନ୍ତି ତାହା ତ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ କିନ୍ତୁ ଯେଉଁ ଲକ୍ଷ୍ୟ ବର୍ତ୍ତମାନ ରଖିଛନ୍ତି ଭତରି ମତାପ ସେ ନେଇକି ସେ ମଇଦାନକୁ ମଧ୍ୟ ଓହ୍ଲାଇବେ ଲୋକଙ୍କ ପାଖକୁ ମଧ୍ୟ ଯିବେ ପ୍ରଚାର ମଧ୍ୟ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆସ୍ଥା ରହିଛି ଯେଉଁ ଲକ୍ଷ୍ୟ ରହିଛି ଯେଉଁ ବିକାଶର ଗାଥା ରହିଛି ତାହା କେଉଁଠି ନା କେଉଁଠି ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବ ଏବଂ ସେ ନେଇକି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ହେବ ଏବଂ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ଚାଷ ପାର ହେବ ଏବଂ ସେ ପୁନର୍ବାର ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ମଧ୍ୟ କରିବ କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।